ପୂର୍ବ ଶତ୍ରୁତାରୁ ଗଡ଼ିଲା ମୁଣ୍ଡ। କାଠ ଫାଳିଆରେ ପିଟି ପିଟି ଯୁବକଙ୍କୁ ନିର୍ମମ ଭାବେ ହତ୍ୟା। ଜମିବାଡ଼ି ବିବାଦକୁ ନେଇ ବ୍ୟକ୍ତିଙ୍କୁ ପିଟି ପିଟି ନିର୍ମମ ହତ୍ୟା କଲେ ପଡ଼ୋଶୀ। ସୂଚନା ଅନୁସାରେ, ଖୋର୍ଦ୍ଧା ଜିଲ୍ଲା ନିରାକାରପୁର ଥାନା ହରିପୁର ଗ୍ରାମରେ ଏଭଳି ହତ୍ୟାକାଣ୍ଡ ଘଟିଛି। ମୃତକ ଜଣକ ହେଉଛନ୍ତି କୃଷ୍ଣଚନ୍ଦ୍ର। ଏନେଇ ଥାନାରେ ଅଭିଯୋଗ ପରେ ପୋଲିସ 4 ଜଣଙ୍କୁ ଗିରଫ କରିଛି ଓ 2 ଜଣ ଫେରାର ରହିଥିବା ସୂଚନା ମିଳିଛି। ମିଳିଥିବା ସୂଚନା ଅନୁଯାୟୀ, ମୃତ ଯୁବକ ଜଣକ ସେହି ଗାଁରେ ବାରମ୍ବାର ଗଣ୍ଡଗୋଳ କରୁଥିବାରୁ ତାଙ୍କ ସ୍ତ୍ରୀ ଓ ପିଲା ବହୁ ବର୍ଷ ପୂର୍ବରୁ ତାଙ୍କୁ ଛାଡ଼ି ଅନ୍ୟତ୍ର ରହୁଛନ୍ତି। ତେବେ କୌଣସି କାରଣକୁ ନେଇ କୃଷ୍ଣଚନ୍ଦ୍ର ଓ ତାଙ୍କ ପଡ଼ୋଶୀ ନିତେଇ ମାଝୀଙ୍କ ପରିବାର ମଧ୍ୟରେ ଗଣ୍ଡଗୋଳ ହୋଇଥିଲା, ଯାହାପରେ ଗଣ୍ଡଗୋଳ ଉଗ୍ର ରୂପ ଧାରଣ କରିଥିଲା। ନିତେଇ ମାଝୀଙ୍କ ତିନି ପୁଅ ଧରମା, ସୁମନ୍ତ ଓ ରବୀନ୍ଦ୍ର ଉତ୍ତ୍ୟକ୍ତ ହୋଇ କୃଷ୍ଣଚନ୍ଦ୍ରକୁ କାଠଫାଳିଆରେ ମାଡ଼ ମାରିଥିଲେ। ଫଳରେ କୃଷ୍ଣଚନ୍ଦ୍ର ମାଝୀ ଘଟଣାସ୍ଥଳରେ ଚେତାଶୂନ୍ୟ ହୋଇ ତଳେ ପଡ଼ିଯାଇଥିଲେ। ପରେ ସ୍ଥାନୀୟ ଲୋକ 108 ଆମ୍ବୁଲାନ୍ସ ଯୋଗେ ଗୁରୁତର କୃଷ୍ଣଚନ୍ଦ୍ରକୁ ଖୋର୍ଦ୍ଧା ମେଡିକାଲରେ ଭର୍ତ୍ତି କରିଥିଲେ। କିନ୍ତୁ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଏନେଇ ମୃତ କୃଷ୍ଣଚନ୍ଦ୍ରଙ୍କ ମା ବଦିନୀ ମାଝୀ ନିରାକାରପୁର ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ଆଧାରରେ ପୋଲିସ ତଦନ୍ତ କରି ଅଭିଯୁକ୍ତ ନିତେଇ ମାଝୀ, ତାର ପତ୍ନୀ ଭାରତୀ ମାଝୀ ସହ ପୁଅ ଧରମା ମାଝୀ ଓ ରବୀନ୍ଦ୍ର ମାଝୀକୁ ଗିରଫ କରିଛି। ଏହି ଘଟଣାରେ ଅନ୍ୟ 2 ଜଣ ଅଭିଯୁକ୍ତ ଫେରାର ଥିବା ବେଳେ ସେମାନଙ୍କୁ ଖୁବ୍ ଶୀଘ୍ର ଧରାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ତେବେ ପୂର୍ବରୁ ଜମିବାଡ଼ିକୁ ନେଇ କୃଷ୍ଣଚନ୍ଦ୍ର ଓ ପଡ଼ୋଶୀ ନିତେଇ ମାଝୀଙ୍କ ମଧ୍ୟରେ ବିବାଦ ରହିଥିଲା, ଯାହାକୁ ନେଇ ଉଭୟଙ୍କ ମଧ୍ୟରେ ବଚସା ହେବାରୁ କୃଷ୍ଣଚନ୍ଦ୍ରକୁ ହତ୍ୟା କରିଥିଲେ ନିତେଇ ମାଝୀଙ୍କ ତିନି ପୁଅ। ପୂର୍ବ ଶତ୍ରୁତା ଲାଗି ଏହି ହତ୍ୟାକାଣ୍ଡ ଘଟିଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ପବ୍ଲିସିଟି ଓଡ଼ିଆ।